হাই ফ্রেন্ডস, গুড মর্নিং এভ্রিবডি। ମୁଁ ଆଜି ସକାଳୁ ସକାଳୁ ଉଠି ପଡ଼ିଛି କାହିଁକିନା ଆଜି ଆମେ ମର୍ଣ୍ଣିଂ ୱାକ୍କୁ ଯିବୁ। ତ ଆଜି ପାପାଙ୍କର ଡ୍ୟୁଟି ବି ଅଛି, ତ ମମି ତାହେଲେ ପାପାଙ୍କ ଡ୍ୟୁଟି ଯିବା ପୂର୍ବରୁ ଖାଇବା ଦେବେ, ଯେମିତି ପାପା ଖାଇକି ହିଁ ଡ୍ୟୁଟିକି ଯିବେ। ତ ଚାଲନ୍ତୁ ଏବେ ଆମେମାନେ ଦେଖିବା କି ମମି ଖାଇବା ପାଇଁ କ'ଣ ବନଉଛନ୍ତି। ଫ୍ରେଣ୍ଡସ୍, ମମି ଏବେ ପତାକୋବି କାଟିକି ରଖିଦେଇଛନ୍ତି, ପିଆଜ ଅଦା ରସୁଣ ଲଙ୍କା କାଟିକି ରଖିଦେଇଛନ୍ତି। ମମି ଏବେ ରସୁଣ ଅଦା ଛେଚିବେ, ଆଉ ଛେଚି ସାରିଲା ପରେ ତାକୁ ମିକ୍ସ କରିଦେବେ। ଏ ଦେଖନ୍ତୁ ମମି ତାକୁ ଛେଚୁଛନ୍ତି। ଏଇ ଦେଖନ୍ତୁ ମମି ଏଠି ଅଦା ରସୁଣ ସେଚାକୁ ମିକ୍ସ କରିବେ, ତାପରେ ଲଙ୍କା ପକାଉଛନ୍ତି, ତାପରେ ପିଆଜ ପକାଉଛନ୍ତି। ତାପରେ ମମି ଚିକେନ୍ ପାଉଡ଼ର ପକାଉଛନ୍ତି, ଚିକେନ୍ ମସଲା, ଯେମିତିକି ଆମ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଭଲ ବାସନ ବି ଆସିବ। ତାପରେ ମମି କ'ଣ ପକାଇବେ, ଲୁଣ ପକାଇବେ, ଏବେ ତାକୁ ମମି ତାଙ୍କ ହାତରେ ତାକୁ ଦଳିଦେବେ। ଏ ଦେଖନ୍ତୁ ମମି ତାକୁ ମିକ୍ସ କରିସାରିଲେଣି, ଏବେ ତା ଉପରେ ଅଟା ପକାଉଛନ୍ତି ମମି। ମମି ତା ଉପରେ ତେଲ ପକାଇଲେ ଅଟା ଉପରେ ଟିକେ ଖଣ୍ଡେ ଜଷ୍ଟ, ତାପରେ ତାକୁ ଭଲ ଭାବେ ମିକ୍ସ କଲା ପରେ ଏମିତି ହେଇଗଲା। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ମମି ଏଠି ପରଟା ବନାଉଛନ୍ତି, ପତାକୋବି ପରଟା, ଆଉ ଏଠି ଗୋଟେ ମମି ବେଲୁଛନ୍ତି ପତାକୋବି ପରଟା। ଫ୍ରେଣ୍ଡସ୍, ମୁଁ ଖାଇସାରେ ତାପରେ କଥା ହେବା। ଫ୍ରେଣ୍ଡସ୍, ମୁଁ ଖାଇସାରେ ତାପରେ କଥା ହେବା। ଫ୍ରେଣ୍ଡସ୍, ମୁଁ ଏବେ ବ୍ରେକଫାଷ୍ଟ କରିସାରିଲିଣି, ତ ଅଙ୍କଲ୍ ଆଜି କ'ଣ ଗାଁରୁ ପଠାଇଛନ୍ତି ମୁଁ ଏବେ ସେଇଟା ଦେଖିବି। ତ ଚାଲନ୍ତୁ ଏବେ ଆମେମାନେ ଦେଖିବା କ'ଣ ପଠାଇଛନ୍ତି ଅଙ୍କଲ୍ ଗାଁରୁ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଅଙ୍କଲ୍ ଗାଁରୁ କେତେ ବଡ଼ ବଡ଼ ମାଛ ପଠାଇଛନ୍ତି, ତା ସହିତ ବତକ ଅଣ୍ଡା।
ଏଇଟା ହେଲା ଖାସଲ ମାଛ, ଏଇଟା ହେଲା ବେକିଡ଼ି ମାଛ, ବହୁତ ବଡ଼ ମାଛ ଏଇଟା। ଏଇଟା ହେଲା ଶେଉଳ ମାଛ ଯୋଡ଼ା, ବହୁତ ମୋଟା ମାଛଟା। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଆଉ ଏନ୍ଜୟ କରନ୍ତୁ ଏ ମାଛମାନଙ୍କୁ ଦେଖିକି। ଏଠି ଗୋଟେ କଉ ମାଛ ବି ବଞ୍ଚିଛି, ମୁଁ ଏବେ ଦେଖୁଛି। ତ ବାଏ ବାଏ ଫ୍ରେଣ୍ଡସ୍।